ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର କଡ଼ା ନିର୍ଦ୍ଦେଶ। ବିଦ୍ୟାଳୟ ପରିସର ମଧ୍ୟରେ ପିଲାଙ୍କୁ ଶାରୀରିକ କିମ୍ବା ମାନସିକ ଦଣ୍ଡ ଦିଆଯିବ ନାହିଁ, କିନ୍ତୁ କେତେକ କ୍ଷେତ୍ରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ କନାଗାଁ ସ୍କୁଲର ଜଣେ ଛାତ୍ର ସଂସ୍କୃତ ପରୀକ୍ଷା ଖାତାରେ ଇଂରାଜୀରେ ଲେଖିଦେଇଥିବାରୁ ମାଡ଼ ମାରିଛନ୍ତି ଶିକ୍ଷକ। ମାଡ଼ ଖାଇ ଛାତ୍ର ଜଣକ ଲହୁଲୁହାଣ ହୋଇପଡ଼ିଛନ୍ତି। ଏହାକୁ ନେଇ ସମ୍ପୃକ୍ତ ଛାତ୍ରଙ୍କ ପରିବାରବର୍ଗ ଓ ଅନ୍ୟ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି ଲବଣୀ ରାଉତଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।